ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଅବସ୍ଥିତ ଦେଉଳଝରି ଏକ ଅନନ୍ୟ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ। ଏଠାରେ ପ୍ରାକୃତିକ ଗରମ ପାଣିର ଝରଣା ଏହି ସ୍ଥାନକୁ ସବୁଠାରୁ ଭିନ୍ନ ପରିଚୟ ଦେଇଛି। ଦେଉଳଝରିକୁ ପ୍ରାଚୀନ ଶୈବପୀଠ ଭାବେ ମଧ୍ୟ ଜଣାଯାଏ। ଏଠାରେ ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ସିଦ୍ଧେଶ୍ୱର ବାବା। ବିଶେଷ କଥା ହେଉଛି ଏଠାରେ ଏକ ଶିବଲିଙ୍ଗ ତଳୁ ଗରମ ପାଣିର ଝରଣା ବାହାରୁଥିବା କଥା ଓଡ଼ିଶା ପର୍ଯ୍ୟଟନ ବିଭାଗ ମଧ୍ୟ ଉଲ୍ଲେଖ କରିଛି। ପ୍ରକୃତି ଓ ଆଧ୍ୟାତ୍ମିକତାର ଏହି ଅଦ୍ଭୁତ ସମନ୍ୱୟ ଦେଉଳଝରିକୁ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ କରିଛି। ମନ୍ଦିର ପରିସରରେ ଥିବା ପବିତ୍ର ପରିବେଶ ଭକ୍ତଙ୍କ ମନରେ ଶାନ୍ତି ଓ ଅନୁଭୂତି ଆଣିଦେଇଥାଏ। ଇତିହାସ ଓ ପରମ୍ପରାର କଥା ମଧ୍ୟ ଏହି ସ୍ଥାନ ସହିତ ଜଡ଼ିତ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଅନୁସାରେ ଏଠାର ମୁଖ୍ୟ ମନ୍ଦିର 1936 ମସିହାରେ କଦମ୍ବ ବଂଶର ରାଜା କିଶୋର ଚନ୍ଦ୍ର ଦେଓଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ଯଦି ଆପଣ ଧର୍ମ, ପ୍ରକୃତି ଓ ଇତିହାସକୁ ଏକାଠି ଅନୁଭବ କରିବାକୁ ଚାହୁଁଛନ୍ତି ତେବେ ଦେଉଳଝରି ନିଶ୍ଚିତ ଭାବେ ଆପଣଙ୍କ ଯାତ୍ରାର ଏକ ସ୍ମରଣୀୟ ସ୍ଥାନ ହୋଇପାରେ।